ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ବାଡ଼ିରେ ସପୁରି ହେଇଛି। ଦେଖିପାରୁଥିବେ ଆମ ବାଡ଼ିରେ ସପୁରି ହେଇଛି। ଚାଲନ୍ତୁ ଭାଙ୍ଗିବା ସପୁରି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ସପୁରି ପାଚିଗଲାଣି। ସେଥିଲାଗି ଆମେ ଭାଙ୍ଗିଦେଲୁ ସପୁରି। ଚାଲନ୍ତୁ ଦେଖିବା, ବାଡ଼ିରେ ଆହୁରି ବହୁତ ସାରା ଗଛ ଅଛି। ଗାଇସ୍ ଦେଖିପାରୁଥିବେ ଲେମ୍ବୁ ହେଇଛି। ଦେଖିପାରୁଥିବେ ଏଇଟା ବଡ଼ ଲେମ୍ବୁ ଗଛଟେ। ଦେଖନ୍ତୁ ଲେମ୍ବୁ ହେଇଛି କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଲେମ୍ବୁ। ଦେଖିପାରୁଥିବେ ଆମ ବାଡ଼ିରେ ପଣସ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପଣସ। ଆମ ବାଡ଼ିରେ ପାଖାପାଖି 20ଟା ଖଣ୍ଡେ ପଣସ ହେଇଥିଲା। ସବୁ ଖାଇ ଦେଇଛନ୍ତି ଘରେ। ଜମା 2ଟା, ଉପରେ 2ଟା, 4ଟା ଅଛି। ଚାଲ ଆମେ ଦେଖିବା ଆହୁରି ବହୁତ ସାରା ଗଛ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର କଦଳୀ ଗଛ କେତେ ବଡ଼ଟେ ହେଇଗଲାଣି। ଏ ବର୍ଷ କଦଳୀ ହେଇନି, ଆର ବର୍ଷକୁ ଯଦି ହୁଏ ମୁଁ ତୁମକୁ ଭିଡ଼ିଓରେ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଏଇଟା ଦେଖନ୍ତୁ ସେଉ ଗଛ। ମାନେ ଏତେ ବଡ଼ ସେଉ ଗଛ ବଙ୍କା ହେଇଯାଇଛି। ତାକୁ କେନା ଦିଆ ହେଇକି ବନ୍ଧା ହେଇକି ସିଧା କରାହେଇଛି। ଏତେ ଓଜନ ସମ୍ଭାଳି ପାରିଲାନି ବୋଲି ଗାଡ଼ିରେ ଶୋଇ ପଇଲା ସେଉ ଗଛଟା। ଗାଇସ୍, ଏଇ ଆମ୍ବ ଗଛରେ ଆମ୍ବ ଫଳିଥିଲା, ଆମେ ଖାଇ ଦେଇଛୁ ଆମ୍ବ। ଗାଇସ୍, ଏଇଟା ଗୋଟେ ଆମ୍ବ ଗଛ। ଦେଖନ୍ତୁ ଏଇଟା ଗୋଟେ କେତେ ବଡ଼ ଆମ୍ବ ଗଛ। ଦେଖନ୍ତୁ ମୋ ମୁଣ୍ଡ ଉପରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ବି ଗୋଟେ ଆମ୍ବ ଗଛ। ସାଙ୍ଗମାନେ ଏଇଟା ଦେଖିପାରୁଥିବେ ଏଇଟା ଗୋଟେ କାଜୁ ଗଛ ହେଇଛି। କାଜୁ ଗଛରେ କାଜୁ ହେଇଥିଲା, ଖାଇକି ସାରି ଦେଇଛନ୍ତି। ଦେଖନ୍ତୁ କାଜୁ ଗଛ କେତେ ବଡ଼। ଲାଟିନ୍ ଟାଙ୍କି ଉପରେ ମୁଁ ଚଢ଼ିକି ଦେଖାଉଛି ଆପଣଙ୍କୁ କାଜୁ ଗଛ। ଲାଟିନ୍ ଟାଙ୍କି ଉପରେ ପୁଣି ମୁଁ ଚଢ଼ିକି କାଜୁ ଗଛ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ହେଲା ଲାଟିନ୍ ଟାଙ୍କିଟା। ତା ଉପରେ ମୁଁ ଚଢ଼ିକି ଆପଣଙ୍କୁ କାଜୁ ଗଛ ଦେଖାଉଛି। ଗୋଟେ ଫୁଲ ଗଛ, ମନ୍ଦାର ଫୁଲ। ଦେଖନ୍ତୁ କଢ଼ ହେଇଛି, ଫୁଲ ଫୁଟିନି। ଗାଇସ୍ ଦେଖିପାରୁଥିବେ ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛ। ଚାଲନ୍ତୁ ଦେଖିବା ଆହୁରି ଗଛ ହେଇଛି। ଗାଇସ୍ ଦେଖିପାରୁଥିବେ ଏଇଟା ଗୋଟେ କଦଳୀ ଗଛ, ଛୋଟ କଦଳୀ ଗଛଟି। ଗାଇସ୍ ଛୋଟ କଦଳୀ ଗଛଟା ମୁଁ ତମକୁ ଦେଖେଇଲି। ଚାଲନ୍ତୁ ଦେଖିବା ଆଖୁ ଗଛ କେତେ ବଡ଼ ବଡ଼ ହେଲାଣି। ହ୍ୟାଲୋ ଗାଇସ୍, ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଆଖୁ ଗଛ। ବହୁତ ବଡ଼ ଆଖୁ ଗଛଟି। ସାଙ୍ଗମାନେ ଦେଖିପାରୁଥିବେ ମୋ ମୁଣ୍ଡ ଉପରେ କେତେ ବଡ଼ ବଡ଼ ଆମ୍ବ ହେଇଛି ମୋ ମୁଣ୍ଡ ଉପରେ।
ସାଙ୍ଗମାନେ ଆପଣ କଇଥ ଗଛ ଦେଖିଥିବେ, ଚାଲନ୍ତୁ ଦେଖିବେ ମୁଁ କଇଥ ଗଛ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କଇଥ ଗଛ। କଇଥ ହେଇନି, ଛୋଟ ଗଛଟେ, ବଡ଼ ହେଲେ କଇଥ ହବ। ତାପରେ ଖାଇବା ଆମେ।